ପିଲାମାନେ ଆଜି ମୁଁ ସ୍ୱାସ୍ଥ୍ୟ ଉପରେ 10ଟି କୁଇଜ୍ ପ୍ରଶ୍ନ ପଚାରିବି। ତୁମେମାନେ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଉତ୍ତର ଲେଖିବ ଓ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବ। ପ୍ରଶ୍ନ ଏକ, ଜଣେ ବୟସ୍କ ଲୋକ ଦିନକୁ କେତେ ଲିଟର ପାଣି ପିଇବା ଆବଶ୍ୟକ? ଜଣେ ବୟସ୍କ ଲୋକ ଦିନକୁ କେତେ ଲିଟର ପାଣି ପିଇବା ଆବଶ୍ୟକ? ଉତ୍ତର 4-6 ଲିଟର। ପ୍ରଶ୍ନ ଦୁଇ, ଆମେ ପ୍ରତିଦିନ ବ୍ୟାୟାମ, ଯୋଗ ଓ ଶାରୀରିକ କାର୍ଯ୍ୟ କରିବା ଦ୍ୱାରା କ'ଣ ସୁଫଳ ମିଳେ? କ'ଣ ସୁଫଳ ମିଳେ ଦେଖିବା। ଉତ୍ତର, ଶରୀରର ରକ୍ତ ପରିଷ୍କାର ହୁଏ। ପ୍ରଶ୍ନ ତିନି, କେଉଁମାନଙ୍କର ଅତ୍ୟଧିକ ଶକ୍ତି ନଷ୍ଟ ହୁଏ? କେଉଁମାନଙ୍କର ଅତ୍ୟଧିକ ଶକ୍ତି ନଷ୍ଟ ହୁଏ? ଉତ୍ତର, ଯେଉଁମାନେ ଅଧିକ କଥା କୁହନ୍ତି ସେମାନଙ୍କର ଅଧିକ ଶକ୍ତି ନଷ୍ଟ ହୁଏ। ପ୍ରଶ୍ନ ଚାରି, କୌଣସି ଶାରୀରିକ କାମ ନକଲେ ମଣିଷର କି କ୍ଷତି ହୁଏ? କି କ୍ଷତି ହୁଏ ଦେଖିବା। ଉତ୍ତର, ଶରୀରରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବୃଦ୍ଧି ପାଏ। ପ୍ରଶ୍ନ ପାଞ୍ଚ, ଜଣେ ବୟସ୍କ ବ୍ୟକ୍ତି ଦିନକୁ କେତେ ଘଣ୍ଟା ଶୋଇବା ଉଚିତ? କେତେ ଘଣ୍ଟା ଶୋଇବା ଉଚିତ? ଉତ୍ତର, 6-8 ଘଣ୍ଟା ଶୋଇବା ଉଚିତ। ପ୍ରଶ୍ନ ଛ, ପିଲାମାନଙ୍କର ବ୍ରେନ୍ ପାୱାର ବଢ଼ାଇବା ପାଇଁ ସହଜ ଉପାୟ କ'ଣ? ସହଜ ଉପାୟ କ'ଣ? ଉତ୍ତର, ଯୋଗ, ଧ୍ୟାନ ଓ କ୍ରୀଡ଼ା। ପ୍ରଶ୍ନ ସାତ, ହସିବା ଦ୍ୱାରା ମଣିଷର କି ଉପକାର ହୁଏ? ହସିବା ଦ୍ୱାରା ମଣିଷର କି ଉପକାର ହୁଏ? ଉତ୍ତର କ'ଣ ଅଛି? ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୁଏ। ପ୍ରଶ୍ନ ଆଠ, ଅଳସୁଆ ହେଲେ ମଣିଷର କି କ୍ଷତି ହୁଏ? ଅଳସୁଆ ହେଲେ କି କ୍ଷତି ହୁଏ? ଉତ୍ତର, ଶାରୀରିକ ଓ ମାନସିକ ଶକ୍ତି କମିଯାଏ। ପ୍ରଶ୍ନ ନଅ, ଜଳ ପିଇବା ଦ୍ୱାରା କି ଉପକାର ମିଳେ? ଜଳ ପିଇବା ଦ୍ୱାରା କି ଉପକାର ମିଳେ? ଉତ୍ତର, ଶରୀରରୁ ବର୍ଜ୍ୟବସ୍ତୁ ସହଜରେ ବାହାରି ଯାଏ। ପ୍ରଶ୍ନ ଦଶ, ଶରୀର ଓ ମନ ସୁସ୍ଥ ରହିବାର ସହଜ ଉପାୟ କ'ଣ? ସହଜ ଉପାୟ କ'ଣ ଦେଖିବା। ଉତ୍ତର, ଯୋଗ, ଧ୍ୟାନ ଓ ଶାରୀରିକ କାର୍ଯ୍ୟ କରିବା।